ଭୁବନେଶ୍ୱର ବ୍ୟସ୍ତବହୁଳ ସଡ଼କରେ ଗଡ଼ିବ ଏକ ଗାଡ଼ି ଯାହା ନାଁ ଚାଲେ ପେଟ୍ରୋଲ ଡିଜେଲ ବା କିରୋସିନରେ ପିଓରଲି ନ୍ୟାଚୁରାଲ ଆଉ ଇକୋ ଫ୍ରେଣ୍ଡଲି ଗେସ୍ କରନ୍ତୁ ତ ଆହା ଭୁଲ କହିଲେ ଏକ ଗାଡ଼ି ଯାହାକୁ ଚଲାନ୍ତି ବଳଦ ହଁ ଆଜ୍ଞା ବଳଦ ଟଣା ଶଗଡ଼ ଗାଡ଼ି ସାଥିରେ ନେବ ନାନା ପ୍ରକାରର ଗଛର ଚାରା ଆଉ ବାଣ୍ଟିବ ମାଗଣାରେ ସହର ସାରା ଆସନ୍ତୁ ଆପଣ ବି ସାମିଲ ହୁଅନ୍ତୁ ଏକ ସୁସ୍ଥ ସବୁଜ ଓ ନିର୍ମଳ ସହର ବନେଇବାରେ ସହଯୋଗ କରନ୍ତୁ ସ୍ଥାନ ବକୁଲ ଫାଉଣ୍ଡେସନ ସତ୍ୟନଗର ଭୁବନେଶ୍ୱର ସମୟ ରବିବାର ସକାଳ 9ଟାରେ ବକୁଲ ଫାଉଣ୍ଡେସନ ଆମେ ନୁହେଁ ତ କିଏ ଏବେ ନୁହେଁ ତ କେବେ ଏକ୍ସକ୍ଲୁସିଭ ରେଡିଓ ପାର୍ଟନର 92.7 ବିଗ୍ ଏଫ୍ଏମ୍